मामा कौन करছো कि बसची। ମୋ ପାଇଁ ଟିକେ ମିଠା ବନେଇ ଦିଅ ନା। ହଉ ଠିକ୍ ଅଛି, ଚାଲ ବନେଇଦେବି। ଏବେ ଆସନ୍ତୁ ବନେଇବା ପାହାଳ ରସଗୋଲା। ପାହାଳ ରସଗୋଲା କରିବା ପାଇଁ ମୁଁ ଏଠି 1 ଲିଟର କ୍ଷୀର ନେଇଛି। ସେଇଟାକୁ ମୁଁ କ୍ଷୀରଟା ଫୁଟି ଆସିଲେ ସେଥିରେ ମୁଁ ଲେମ୍ବୁ ଚିପୁଡ଼ି ଦେଲି, ଲେମ୍ବୁ ରସ ଦେଇଦେଲି ଛେନା ବାହାର କରିବା ପାଇଁ। ତାପରେ ଏଠି ଆମର ଛେନା ହୋଇଗଲା। ଛେନା ଗୁଡ଼ିକ ଦେଖନ୍ତୁ କେମିତି ପୁରା ସୁନ୍ଦର ଭାବରେ ହେଇଯାଇଛି। ତାପରେ ଛେନାରେ ମୁଁ କିଛି 1 ଚାମଚ ସୁଜି ନେଲି ଆଉ 1/2 ଚାମଚ କର୍ଣ୍ଣଫ୍ଲୋର ନେଲି। ତାକୁ ନେଇ ଭଲ ଭାବରେ ତାକୁ ଚକଟି ଦେବା। ତାକୁ ଚକଟିକି ଦେଖନ୍ତୁ ଛେନା ଗୁଡ଼ା ପୁରା ଖିଲା ଖିଲା ରକ ହେଇଛି ଭଲ ଭାବରେ। ଏମିତି ଗୋଲ ଗୋଲ କରି ନେବା। ତାପରେ ଶିରା କରିବା ପାଇଁ ଗୋଟେ ବାଉଲରେ ଚିନି ନେବା। ଚିନିକୁ ଭଲ ଭାବରେ ଭାଜି ନେବା। ଯେତିକି ଚିନି ଦେବା କଥା ଦେଇ ତାପରେ ତାକୁ ଭଲ ଭାବରେ ଭାଜି ନେଇ ଯେମିତି ଲାଲ କଲର୍ ହୋଇଯିବ। ତାପରେ ଅଳ୍ପ କିଛି ପାଣି ଦେଇଦେବା। ଦେଖନ୍ତୁ ବ୍ରାଉନ୍ କଲର୍ ହୋଇଯାଇଛି ଚିନି ଗୁଡ଼ିକ। କିଛି ପାଣି ଦେଇଦେବା। ତାପରେ ଶିରା ପ୍ରସ୍ତୁତ କରିବା। ସେଥିରେ ଆମେ ତେଜପତ୍ର, ଡାଲଚିନି, ଗୁଜୁରାତି ପକାଇଦେବା, ଲବଙ୍ଗ ପକାଇ ତାପରେ ମିଠା ଗୁଡ଼ିକ ଫୁଟି ନେବା। ଶିରାରେ ପକାଇ ଭଲ ଭାବରେ ଫୁଟି ନେବା। ଦେଖନ୍ତୁ ଏବେ ଆମର କେତେ ସୁନ୍ଦର ମିଠା ଗୁଡ଼ିକ ଶିରାରେ ଫୁଟୁଅଛି। ସାଧାରଣତଃ ମିଠା ଗୁଡ଼ିକ ଧଳା ରଙ୍ଗ ହୋଇଥାଏ କିନ୍ତୁ ଏଗୁଡ଼ାକ ବ୍ରାଉନ୍ କଲର୍ ହେଇଛି। ଦେଖନ୍ତୁ ଏବେ ଆମର ପାହାଳ ରସଗୋଲା ମିଠା ଗୁଡ଼ିକ ପୁରା ସଫ୍ଟ ଆଉ ସ୍ମୁଥ୍ ହେଇଛି। ବହୁତ ସୁନ୍ଦର ଦେଖାଯାଉଛି। ଏହିପରି ମିଠା ଆପଣମାନେ ତିଆରି କରନ୍ତୁ, ନିଜେ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ରାଧେ ରାଧେ, ଲଭ୍ ୟୁ ଅଲ୍।